ନମସ୍କାର ଦର୍ଶକ ବନ୍ଧୁ, ପୁଣି ମାଡ଼ି ଆସିଲା ଅନୁଭବଙ୍କ ଜୀବନକୁ ଦୁଃଖ। ତେବେ ସୋସିଆଲ ମିଡ଼ିଆରେ ଅନୁଭବଙ୍କ ସ୍ତ୍ରୀ ଜାଗୃତି ଓ ତାଙ୍କ ପ୍ରେମିକ ବା ବୟଫ୍ରେଣ୍ଡଙ୍କ ଫଟୋ ଭାଇରାଲ। ତେବେ ଜାଗୃତି କାହିଁକି ନିଜ ପ୍ରେମିକାକୁ ବିବାହ କଲେ ନାହିଁ ବା କ'ଣ ପାଇଁ ଅନୁଭବକୁ ବିବାହ କଲେ, ବର୍ତ୍ତମାନ ଅସଲ ସତ୍ୟତା ଆସିଛି ପଦାକୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା ଅପଡ଼େଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, କ'ଣ ପୁଣି ଥରେ ମାଡ଼ି ଆସିଲା ଦୁଃଖ ଅନୁଭବଙ୍କ ଜୀବନରେ? ତେବେ ଅଭିନେତା ଅନୁଭବ ମହାନ୍ତି କିଛି ନା କିଛି କାରଣ ପାଇଁ ସଦାବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ରୁହନ୍ତି ବା ରହିଛନ୍ତି। ତେବେ ନିଜର ପାରିବାରିକ କଳହକୁ ନେଇ ଅଭିନେତ୍ରୀ ବର୍ଷାଙ୍କୁ ସେ ଡିଭୋର୍ସ ଦେଇସାରିଛନ୍ତି ଅନୁଭବ ମହାନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଡିଭୋର୍ସ ପରେ ଜାଗୃତିକୁ ସେ ବିବାହ କରିଥିଲେ ଅନୁଭବ ମହାନ୍ତି। ତେବେ ଏହାରି ଭିତରେ ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚା ଜାଗୃତିଙ୍କ ପୁରୁଣା ପ୍ରେମିକକୁ ନେଇ। ତେବେ ଜାଗୃତି ନିଜର ପ୍ରେମିକ ସହିତ କିଛି ଅନ୍ତରଙ୍ଗ ଫଟୋ ଉଠାଇଥିବା ଗୁଡ଼ିକ ଫଟୋ ବେଶ୍ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ମୋବାଇଲକୁ ମୋବାଇଲ ଘୁରି ବୁଲୁଛି, ଯାହାକି ବର୍ତ୍ତମାନ ବେଶ୍ ଚର୍ଚ୍ଚା ଅନୁଭବ ମହାନ୍ତିଙ୍କ ଧର୍ମପତ୍ନୀ ଜାଗୃତିକୁ ନେଇ। ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ଏ ଫଟୋ ଗୁଡ଼ିକ, ଯାହାକି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ବର୍ତ୍ତମାନ ଦର୍ଶକ ଏବଂ ଲୋକମାନେ କହୁଛନ୍ତି, ଅନୁଭବ କହୁଥିଲେ ଯେମିତି କର୍ମ କରିବ ସେମିତି ଫଳ ପାଇବ। ତେବେ ଅନୁଭବ କ'ଣ କର୍ମ କରିଥିଲେ ଯେ ପୁଣି ଥରେ ଧୋକା ମିଳିଲା? ତେବେ ଦର୍ଶକ ବନ୍ଧୁ, ଆଗକୁ ସମୟ ହିଁ କହିବ ଜାଗୃତି ଏବଂ ଅନୁଭବଙ୍କ ସମ୍ପର୍କ କେତେ ଦିନ ତିଷ୍ଠିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ରହିଛି ମତାମତ ଅନୁଭବ ଏବଂ ଜାଗୃତି ଏବଂ ତାଙ୍କ ପ୍ରେମିକକୁ ନେଇ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।